ହରି ଓଁ ନମୋ ଭଗବତେ ବାସୁଦେବାୟ ସଚିଦାନନ୍ଦ ରୂପାୟ ବିଶ୍ୱଦୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଗୁରୁଦେବ ଶରଣମ୍। ଓଁ ନମୋ ନାରାୟଣାୟ। ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟତେ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣମ୍। ନିଗମಂ କଳ୍ପରୋଗଲିତଫଲಂ ସୁଖମୁଖଦ୍ରବ୍ୟାମୃତସଂଯୁକ୍ତಂ ପିବतं ଭାଗବतं ରସମାଲୟ ମୁହୁର୍ମୁହୁରସିକା ଭୁବି ଭାବୁକା। ସତ୍ ଚିତ୍ ଆନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ କମଳରେ, ଆହ୍ଲାଦିନୀ ସ୍ୱରୂପିଣୀ ପ୍ରେମ ମୂର୍ତ୍ତି ମାତା ରାଧାରାଣୀଙ୍କର ଚରଣ କମଳରେ ଏ ସେବକ ଭକ୍ତିଭୂତ ପ୍ରଣତି ନିବେଦନ କରି ଆଜି ଆଲୋଚନା ମଞ୍ଚରେ ପ୍ରବେଶ କରୁଅଛି। ଆଲୋଚନା ମଞ୍ଚରେ ଉପସ୍ଥିତ ସମସ୍ତ ଶ୍ରୋତା, ବକ୍ତା, ବରେଣ୍ୟ ବିଦ୍ୱାନ ପଣ୍ଡିତମାନଙ୍କୁ ଏ ସେବକ ନତମସ୍ତକ ପ୍ରଣିପାତ କରୁଅଛି। ଆମ୍ଭେମାନେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତଙ୍କର ଗୋଟିଏ ଗୋଟିଏ ଅଧ୍ୟାୟକୁ ଆଲୋଚନା କରି ଦଶମ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ଉପନୀତ ହେଲେଣି। ଆଉ ଭଗବାନଙ୍କୁ ପ୍ରାର୍ଥନା, ପ୍ରଭୁ ଆମମାନଙ୍କ ଉପରେ ଏ ପ୍ରକାରର କୃପା ଦୃଷ୍ଟି ସର୍ବଦା ରଖିଥାନ୍ତୁ, ଯାହାଫଳରେ ଏ କଳିକାଳରେ ଭାଗବତ ରୂପୀ ଅମୃତକୁ ଆସ୍ୱାଦନ କରିବା ପାଇଁ, ଶ୍ରବଣ ମନନ ନିଧିଧ୍ୟାସନ କରିବା ପାଇଁ ଆମମାନଙ୍କୁ ସମୟ, ସୁଯୋଗ, ସାମର୍ଥ୍ୟତା ପ୍ରାପ୍ତ ହେଉ। ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଗତକାଲି ଆମେ ଆଲୋଚନା କରିଥିଲେ, ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କର ଗର୍ଭରେ ଗର୍ଭସ୍ଥ ହେଲେ। ଏହି କଥାକୁ ଜାଣି ବ୍ରହ୍ମା ଆଦି ବ୍ରହ୍ମା ଶଙ୍କରଙ୍କ ସହିତ ସର୍ବଦେବଗଣମାନେ ଭଗବାନଙ୍କୁ ଗର୍ଭସ୍ତୁତି କରିଥିଲେ। ସେଇଠାରେ ଆଜି କଥା ଆଗକୁ ନବା। ଆଜି ଚତୁର୍ଥ ଅଧ୍ୟାୟ ଓଡ଼ିଆ ଭାଗବତ। ଚତୁର୍ଥେ କୃଷ୍ଣ ବନ୍ଦୀ ଘରେ ଜନମି ଗଲେ ନନ୍ଦପୁରେ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଏବଂ ନନ୍ଦପୁରକୁ ସ୍ଥାନାନ୍ତରିତ କଥା ଆଲୋଚନା କରିବା। ପରମହଂସ ଗୋସ୍ୱାମୀ ଶୁକଦେବ ମହାରାଜ ରାଜା ପରୀକ୍ଷିତଙ୍କୁ ସୁନ୍ଦର ଭାବରେ କଥା କହୁଛନ୍ତି। ଶୁଣ ହୋ ଗୋବିନ୍ଦର ଜନ୍ମ, ଯେଣେ ଖଣ୍ଡିବ ଭବ ଭ୍ରମ। ସୂର୍ଯ୍ୟଙ୍କ ତହୁଁ ଷଡ଼ ଋତୁ ପ୍ରକାଶ ଜନ ସୁଖ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରସାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଚେ। ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ। ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିଆର। ଭଗବାନଙ୍କର ଏଇ କଥା ଅତି ପାବନ କଥା। ଭଗବାନଙ୍କର ଯେଉଁ ଆବିର୍ଭାବର ଶୁଭକ୍ଷଣରେ ଏ ସମଗ୍ର ବ୍ରହ୍ମାଣ୍ଡ ସତ୍ୱଗୁଣ ସୌନ୍ଦର୍ଯ୍ୟ ଶାନ୍ତିରେ ପରିପୂର୍ଣ୍ଣ ହୋଇଗଲା। ଆଉ ସେହି ସମୟରେ ରୋହିଣୀ ଅଶ୍ୱିନୀ ଆଦି ନକ୍ଷତ୍ରଗଣ ଆବିର୍ଭୂତ ହେଲେ। ସୂର୍ଯ୍ୟ, ଚନ୍ଦ୍ର, ଅନ୍ୟାନ୍ୟ ସମସ୍ତ ଗ୍ରହ ତାରକାଗଣମାନେ ଶାନ୍ତ ଭାବକୁ ଧାରଣ କଲେ। ଆଉ ସମସ୍ତ ଦିଗ ପାଳମାନେ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ଆଉ ମେଘ ଶୂନ୍ୟ ଆକାଶରେ ସୁନ୍ଦର ତାରକାମାନଙ୍କ ସହିତ ଝଲକ ଝକମକ ହେଉଥାଏ। ଆଉ ଏ ସାରା ସଂସାର, ଏ ପୃଥିବୀ ମାତା ସେତେବେଳେ ଏକ ମଙ୍ଗଳମୟ ରୂପକୁ ଧାରଣ କରିଦେଲେ। ଆଉ ଯେମିତି ସ୍ୱଚ୍ଛ ଜଳରେ ପୂର୍ଣ୍ଣ ହୋଇ ନଦୀ ଗୁଡ଼ିକ ପ୍ରବାହିତ ହେଲେ, ହ୍ରଦ ଆଦି ବିଶାଳ ଜଳାଶୟ ଗୁଡ଼ିକ ପଦ୍ମ ଫୁଲରେ ପରିପୂର୍ଣ୍ଣ ଏକ ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟକୁ ସମସ୍ତେ ଧାରଣ କଲେ। କାହିଁକି ନା ଆଜି ଭଗବାନ ଭୂମିଷ୍ଠ ହେବେ। ଆଉ ଫୁଲ ପତ୍ରରେ ମନୋହର ପୂର୍ଣ୍ଣ ବୃକ୍ଷ ଗୁଡ଼ିକରେ କୋକିଳ ଆଦି ପକ୍ଷୀମାନଙ୍କର କୁଳୁକୁଳୁ ରାବ ମଧୁର ଗୁଞ୍ଜନରେ ଏ ଧାରା ଏ ଧରା ଅତ୍ୟନ୍ତ ପ୍ରଫୁଲ୍ଲିତ ହୋଇ ଉଠିଲା। କାରଣ ଭଗବାନଙ୍କର ଆଜି ଆବିର୍ଭାବ ହେବ। ଭଗବାନଙ୍କର ଆବିର୍ଭାବର ସମୟ ଆସିଗଲା। ଆଉ ସେତେବେଳେ କଂସ ଆଦି ଅସୁରମାନେ ଉତ୍ପୀଡ଼ନରେ ନିପୀଡ଼ିତ ହୋଇଥାନ୍ତି। ସାଧୁ ବ୍ରାହ୍ମଣମାନେ ଅନ୍ତରରେ ପ୍ରସନ୍ନତା ଅନୁଭବ କରୁଥାନ୍ତି। ସେତେବେଳେ ସ୍ୱର୍ଗ ଲୋକରେ ଏଇ ଦୁନ୍ଧୁବିମାନ ବାଜି ଉଠିଲା। ଆଉ ଭଗବତ ଗୀତାରେ ଭଗବାନ କହିଛନ୍ତି ଯେ ତାଙ୍କର ଆବିର୍ଭାବ, ଜନ୍ମ, କର୍ମ ଏସବୁ ଦିବ୍ୟ ଅଟେ। ଆଉ କେହି ଯେତେବେଳେ ଯଥାଯଥ ଭାବରେ ଏଇ କଥାକୁ ଜାଣିପାରନ୍ତି, ସେ ତତ୍କ୍ଷଣାତ୍ ଏଇ ଚିତ୍ ଜଗତକୁ ଫେରିଯିବା ପାଇଁ ଯୋଗ୍ୟତାକୁ ଲାଭ କରନ୍ତି। ଆଉ ଭଗବାନଙ୍କୁ ସାଧାରଣ ମନୁଷ୍ୟ ପରି ତାଙ୍କର ପୂର୍ବକୃତ କର୍ମଫଳ ଅନୁସାରେ ଜନ୍ମଗ୍ରହଣ କରିବାକୁ ବାଧ୍ୟ ହୁଏ ନାହିଁ। ଆଉ ଭଗବାନଙ୍କର ଏଇ ଆବିର୍ଭାବର ତତ୍ତ୍ୱ ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା କଲେ, ଦେବତାମାନେ କିପରି ଭଗବାନଙ୍କୁ ସ୍ତୁତି କରିଥିଲେ। ଆଉ ସମସ୍ତ ଦେବତା ଋଷିମାନେ ଆନନ୍ଦରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଆକାଶର ମେଘମାନ ସମୁଦ୍ର ତରଙ୍ଗ ଧ୍ୱନି ମନ୍ଦ ମନ୍ଦ ଗର୍ଜନ କରିବାକୁ ଲାଗିଲେ। ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଥିବା ଏହି ଭଗବାନ ଶ୍ରୀହରି ପୂର୍ବ ଦିଗରେ ଉଦିତ ପୂର୍ଣ୍ଣଚନ୍ଦ୍ର ପରି ଗଭୀର ଅନ୍ଧକାରାଚ୍ଛନ୍ନ ରାତିରେ ଏହି ସଚିଦାନନ୍ଦ ସ୍ୱରୂପିଣୀ ମାତା ଦେବକୀଙ୍କ ହୃଦୟରେ ଆବିର୍ଭୂତ ହେଲେ। ଆନନ୍ଦ ଚିନ୍ମୟ ରସ ପ୍ରତିଭାବିତାଭି ସ୍ଥାବିଜ୍ୟମ୍ ଏବ ନିଜ ରୂପତୟା କଳାଭି ଗୋଲେକ ଏବଂ ନିବସତ୍ୟଖିଳାତ୍ମନେ ଭୂତେ ଗୋବିନ୍ଦ ଆଦି ପୁରୁଷಂ ତମହଂ ମହଂ ଭଜାମି। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଏଇ ଚିନ୍ମୟ ତତ୍ତ୍ୱ, ଆନନ୍ଦମୟ ଚିନ୍ମୟ ରସ ସ୍ୱରୂପକୁ ଆଜି ଏ ଧରାକୁ ବିତରଣ କରିବାକୁ ଆସିଗଲେ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ପିତା ମାତା, ଗୋପ ସଖା, ଗାଈ, ଅନ୍ୟ ସମସ୍ତ ବିସ୍ତାର ଏଇ ଚିନ୍ମୟ ତତ୍ତ୍ୱର ଅନ୍ତର୍ଗତ ଅଟନ୍ତି। ଆଉ ବ୍ରହ୍ମବିଦ୍ ମାନେ ଏଇ ମୋହନ ଲୀଳାରେ ମୋହିତ ହୋଇଯାଆନ୍ତି। ତେଣୁ ଭଗବାନଙ୍କର ଏଇ ମାୟା ସ୍ୱରୂପ ଯେଉଁ ବିସ୍ତୃତ କଥା, ଆଉ ବସୁଦେବ ଦେଖିଲେ ଯେ ତାଙ୍କ ମଧ୍ୟରେ ଏକ ଅପୂର୍ବ ରୋମ ସଞ୍ଚାର ହେବାକୁ ଲାଗିଛି। ଆଉ ବସୁଦେବ କ'ଣ କହୁଛନ୍ତି ନା, ବସୁଦେବ ଯେତେବେଳେ ଦେଖିଲେ ଏଇ ନବଜାତ ଶିଶୁଟିର ନୟନ ଯୁଗଳ ପଦ୍ମ ପରି, ତାଙ୍କର ଚାରି ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ, ବକ୍ଷରେ ଶିବସ୍ଚର ଚିହ୍ନ, ଗଳଦଶରେ କୌସ୍ତୁଭମଣି ବିରାଜମାନ, ଆଉ ପିତ୍ରବସ୍ତ୍ର ପରିହିତ, ଅଙ୍ଗ କାନ୍ତି ନିବିଡ଼ ମେଘ ପରି ଶ୍ୟାମଳ, ଆଉ ଏ ଅଦ୍ଭୁତ ସ୍ୱରୂପକୁ ଦେଖି ବସୁଦେବ ଅତ୍ୟନ୍ତ ଚକିତ ହୋଇଗଲେ। ଆଉ ତାଙ୍କର ଅସାଧାରଣଙ୍କର ପୁତ୍ର ବସୁଦେବଙ୍କର ମନରେ ବିସ୍ମୟ ସୃଷ୍ଟି କଲା। ନୟନ ଯୁଗଳ ବିସ୍ତାରିତ ତାଙ୍କର ହୋଇଗଲା। ଚିନ୍ମୟ ଆନନ୍ଦରେ ମଗ୍ନ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଉତ୍ସବରେ ମନେ ମନେ 10,000 ଗାଈ ବ୍ରାହ୍ମଣମାନଙ୍କୁ ଦାନ କରିବାକୁ ମନେ ମନେ ସ୍ଥିର କରିଦେଲେ। ତେଣୁ ବସୁଦେବ ବୁଝିପାରିଲେ ଯେ ସେଇ ଶିଶୁଟି ସ୍ୱୟଂ ନାରାୟଣ ଅଟନ୍ତି। ଆଉ ସେଇ ସତ୍ୟକୁ ନିଶ୍ଚିତ ଭାବେ ହୃଦୟଙ୍ଗମ କରି ନିର୍ଭୟ ହୋଇଗଲେ। ଅନବରତ ନିଜର ଶରୀରରେ କୃତାଞ୍ଜଳି ହୋଇ ଏକାଗ୍ର ଚିତ୍ତରେ ନିଜର ସ୍ୱାଭାବିକ କାନ୍ତି ଦ୍ୱାରା ସୂତିକା ଗୃହ ଉଜ୍ଜ୍ୱଳକାରୀ ସେଇ ବାଳକକୁ ମନେ ମନେ ସ୍ତବ କରିବାକୁ ଲାଗିଲେ। ଆଉ ବସୁଦେବଙ୍କର ହୃଦୟରେ ନିଜ ପୁତ୍ର ପ୍ରତି ସ୍ନେହ ଆଉ ଭଗବାନଙ୍କର ଚିନ୍ମୟ ପ୍ରକୃତି ବିଷୟରେ ଜ୍ଞାନ ହିଁ ଦୁଇ ପ୍ରକାର ଜ୍ଞାନ ତାଙ୍କ ମଧ୍ୟରେ ଜାଗ୍ରତ ହେଲା। ଆଉ ପ୍ରଥମେ ବସୁଦେବ ମନେ କରିଲେ ଯେ ଏହିପରି ସୁନ୍ଦର ଏକ ଶିଶୁ ଜନ୍ମ ହୋଇଛି, କିନ୍ତୁ ବର୍ତ୍ତମାନ ତ କଂସ ଆସି ତାକୁ ହତ୍ୟା କରିଦେବ। ଆଉ ଯେତେବେଳେ ସେ ବୁଝିପାରିଲେ ଯେ ଏ ଶିଶୁଟି କୌଣସି ସାଧାରଣ ଶିଶୁ ନୁହେଁ, ସ୍ୱୟଂ ଭଗବାନ ପରମେଶ୍ୱର ଆସି ବିରାଜମାନ କରିଛନ୍ତି, ପୁଣି ମନେ ମନେ ନିର୍ଭୟତାକୁ ନିର୍ଭୟ ହୋଇଗଲେ। ଆଉ ନିଜ ପୁତ୍ରକୁ ସର୍ବତ ଭାବରେ ଭଗବାନ ବୋଲି ଜାଣି ନିଜର ଉପଯୁକ୍ତ ପ୍ରାର୍ଥନା ନିବେଦନ କରିବାକୁ ଆରମ୍ଭ କଲେ। ଆଉ କଂସର ଅତ୍ୟାଚାର ଆଉ ଭୟରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇ ସେ ଶିଶୁକୁ ଏକାଧାରରେ ନିଜ ସ୍ନେହର ପାତ୍ର, ପୂଜାର ପାତ୍ର ରୂପେ ବସୁଦେବ ମନେ ମନେ ଗ୍ରହଣ କରୁଛନ୍ତି। ଆଉ କହୁଛନ୍ତି, ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ, କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ, ତୋହରି ମାୟାରେ ଜଗତ ମହତ ଆଦି ପଞ୍ଚଭୂତ, ତହିଁରେ ନୋହୁ ତୁ ପ୍ରବେଶ, ପ୍ରବେଶ ପ୍ରାୟ ତୋ ପ୍ରକାଶ, ବାହାର ଭିତରେ ଅନନ୍ତ, ସୃଷ୍ଟି ତୁ କରୁ ଆତଜାତ। ବସୁଦେବ ଏହି ପ୍ରକାର ଭଗବାନଙ୍କୁ ସ୍ତୁତି କରୁଛନ୍ତି। କହୁଛନ୍ତି, ଭଗବାନ ଆପଣ ସେଇ ପୁରୁଷ ନା ଯିଏ ପ୍ରଥମେ ନିଜର ବହିରଙ୍ଗା ଶକ୍ତି ଦ୍ୱାରା ଏଇ ଜଡ଼ ସଂସାରକୁ ସୃଷ୍ଟି କରିଛନ୍ତି, ଆଉ ନିଜର ତ୍ରିଗୁଣାତ୍ମକ ବିଶ୍ୱକୁ ସୃଷ୍ଟି କରି ଆପଣ ଯେପରିକି ତା ମଧ୍ୟରେ ପ୍ରବେଶ କରିଛନ୍ତି ବୋଲି ପ୍ରତୀତ ହୁଅନ୍ତି, ଆଉ ଯଦିଓ ପ୍ରକୃତ ପକ୍ଷେ ଆପଣ ସେଥିରେ ପ୍ରବିଷ୍ଟ ହୋଇ ନଥାନ୍ତି। ଆଉ ଭଗବାନ ମଧ୍ୟ ଗୀତାରେ ଏହି ସମଭାବ କଥା କହିଛନ୍ତି। ଭୂମିରାପ ଅନଳ ବାୟୁ ଖଂ ମନୋର୍ବୁଦ୍ଧିରେ ବଚ ଅହଙ୍କାର ଇତ୍ୟମ୍ୟ ଭିନ୍ନା ପ୍ରକୃତିର ଅଷ୍ଟଧା। ସତ ରଜ ତମ ତ୍ରିଗୁଣାତ୍ମକ ଭୌତିକ ଏଇ ସଂସାର ମାଟି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର ଦ୍ୱାରା ଗଠିତ। ଆଉ ଏ ଭଗବାନ ଶ୍ରୀକୃଷ୍ଣଙ୍କର ଏସବୁ ଶକ୍ତି, ତଥାପି ଭଗବାନ ଶ୍ରୀକୃଷ୍ଣ ନିର୍ଗୁଣ ହୋଇଥିବାରୁ ଏଇ ଜଡ଼ ଜଗତ ଠାରୁ ସେ ପୃଥକ ଅଟନ୍ତି। ଆଉ ଯେଉଁମାନଙ୍କର ଏଇ ପ୍ରକାରର ଶୁଦ୍ଧ ଜ୍ଞାନ ନାହିଁ, ସେମାନେ ମନେ କରନ୍ତି ଏ ଶ୍ରୀକୃଷ୍ଣ ହେଉଛନ୍ତି ଜଣେ ସାଧାରଣ ଲୋକ, ଆଉ ଏ ଜଡ଼ତତ୍ଵ ଦ୍ୱାରା ତାଙ୍କର ଶରୀର ନିର୍ମିତ। ତେଣୁ ଅବଜାନନ୍ତି ମାଙ୍ଗୁଢ଼ା। ତେଣୁ ପ୍ରକୃତ ପକ୍ଷେ ଭଗବାନ ହିଁ ସର୍ବଦା ଏ ଜଡ଼ ଠାରୁ ପୃଥକ ଅଟନ୍ତି। ତେଣୁ ସେଇ କଥା ଆଜି କହୁଛନ୍ତି ବସୁଦେବ, ହେ ଆଦିପୁରୁଷ ଗୋବିନ୍ଦ, ମୁଁ ତୁମକୁ ଭଜନ କରୁଛି। ଆଉ ନିଜ ଅଂଶ ବିଷ୍ଣୁ ରୂପରେ ଜଡ଼ ପ୍ରକୃତିରେ ଆପଣ ପ୍ରବେଶ କରିଛନ୍ତି। ପ୍ରଭୁ, ମୋର ପ୍ରଣାମକୁ ସ୍ୱୀକାର କରନ୍ତୁ। ଜୟ ଜୟ ଶ୍ରୀ ରାଧେ।